ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ। ଆକ୍ଚୁଆଲି ଦୁଇ ଦିନ ହେଲାଣି ମୁଁ ଟିକେ ବିଜି ଥିଲି, ଝିଅର ପ୍ରୋଜେକ୍ଟ ଫ୍ରୋଜେକ୍ଟ ବନେଇବାର ଥିଲା, ହୋମୱାର୍କ ଥିଲା, ତ ଆଉ ମୋର ଆର ଚ୍ୟାନେଲ ପାଇଁ ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ ପାଇଁ ଭିଡ଼ିଓ ସୁଟ୍ କରିପାରୁନଥିଲି। ତ ଯାହା ବି କିଛି ସୁଟ୍ କରିଥିଲି ତାକୁ ଆଜି ଗୋଟେ ଛୋଟ ବ୍ଲଗ ବନେଇକି ପୋଷ୍ଟ କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଭୁଲିବେନି, ଆମକୁ ଏମିତି ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିକି ବେଲ୍ ବଟନ୍ରେ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିବେ, ତାକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ରହିଲି। ଆଜି ଆକ୍ଚୁଆଲି ମୁଁ ଟିକେ ରାବିଡ଼ି ବନାଉଛି, ଇଚ୍ଛା ହେଲା ଟିକେ ମିଠା ରାବିଡ଼ି ଖାଇବା ପାଇଁ। ତ ଗୋଟେ ଲିଟର କ୍ଷୀର ମୁଁ ନେଇଥିଲି, ମରିକି ପ୍ରାୟ ହାଫ୍ ଲିଟର ହୋଇଗଲାଣି ଏବେ। ତ ତାକୁ ଆକ୍ଚୁଆଲି କ୍ଷୀର ଜଷ୍ଟ ଫୁଟିଗଲା ପରେ ଆପଣ ତାକୁ କଣ୍ଟିନ୍ୟୁଅସ୍ ଘାଣ୍ଟିବେ, ଯେତେ ସର ପଡ଼ି ଆସୁଥିବ ସେତେ ସେଇ ସରଟାକୁ ଗୋଳେଇ ଗୋଳେଇ ଦେଉଥିବେ, ପୁଣି ସର ପଡ଼ିଯାଉଥିବ ପୁଣି ଆପଣ ଗୋଳେଇ ଦେଉଥିବେ। ତ ଏମିତି ବାରମ୍ବାର ବାରମ୍ବାର ତାକୁ ଘାଣ୍ଟିବାକୁ ପଡ଼ିବ, ଚଲେଇବାକୁ ପଡ଼ିବ। ତ ଧୀରେ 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 ସେ ଧୀରେ ଧୀରେ ବଳିଆ ହୋଇଯିବ। ଏବେ ମୁଁ ସେଥିରେ ଦୁଇଟା ଗୁଜୁରାତି ଛେଚିକି ପକାଇବି ଫ୍ଲେଭର ପାଇଁ। ମିଠା ଜିନିଷରେ ତ ଗୁଜୁରାତିର ବାସ୍ନାଟା ବହୁତ ବଡ଼ ଭୂମିକା ନିଭାଏ, ଆପଣ ଜାଣିଥିବେ ଆମର ଇଣ୍ଡିଆନ ମିଠା ଯାହା ବି କିଛି ବନାନ୍ତି ପ୍ରାୟ ମିଠାରେ ଗୁଜୁରାତିର ଫ୍ଲେଭରଟା ବହୁତ ସୁନ୍ଦର ଲାଗେ, ଆଉ ରାବିଡ଼ିର ଖାସ କରି ବହୁତ ବଢ଼ିଆ ଲାଗେ। ତ ଦୁଇଟା ଗୁଜୁରାତି ମୁଁ ପକାଇଲି ଏବେ। ଏବେ ଦେଖନ୍ତୁ କ୍ଷୀରଟା ଆହୁରି ମରିଗଲାଣି, ଆଉ ଟିକେ କଲର୍ ବି ଚେଞ୍ଜ ହୋଇଗଲାଣି ତା'ର, ଏବେ ଦେଖନ୍ତୁ ଟିକେ ବହଳିଆ ହୋଇଆସିଲାଣି। ଆକ୍ଚୁଆଲି ଏଇଟା ଗରମରେ ଯେତିକି ବହଳିଆ ଆପଣଙ୍କୁ ଦେଖାଯାଉଛି, ସେ ଥଣ୍ଡା ହେଲେ ସେତେ ଆହୁରି ଅଧିକ ବହଳିଆ ହୋଇଯାଏ। ତ ମୁଁ ଏବେ ସେଥିରେ ଚିନି ଆଡ଼୍ କରୁଛି, ଚିନି ଆଡ଼୍ କଲା ପରେ ଆହୁରି ବହଳିଆ ହୋଇଯିବ ଅଧିକା। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଚିନି ଆଡ଼୍ କରିବେ, ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରୁଥିବେ, ବେଶୀ ମିଠା ଖାଉଥିଲେ ଅଧିକ ଦେବେ, କମ୍ ମିଠା ଖାଉଥିଲେ ଅଳ୍ପ ଦେବେ। ଆଉ କ୍ଷୀର ମରିଗଲା ପରେ ବି ତା'ର ବି ଟିକେ ମିଠା ପଳାଇ ଆସିବ, ତେଣୁ ଆପଣ ଦେଖିକି ମିଠା ଦେବେ, କମ୍ ଦେଲେ ହିଁ ଭଲ। ତ ଦେଖନ୍ତୁ ଏବେ ଏମିତି ସେ ଚିନି ସହିତ ଗୋଳେଇକି ଭଲକି ଫୁଟିଗଲା ପରେ ଏଇଟା ଦେଖନ୍ତୁ ଏବେ ଏମିତି ଦେଖାହେଉଛି ବହଳିଆଟା, କିନ୍ତୁ ମୁଁ ଆକୁ ଏବେ ବନ୍ଦ କରିଦେବି। କିନ୍ତୁ ବନ୍ଦ କଲା ପରେ ଏବେ ଦେଖନ୍ତୁ ମୁଁ ବନ୍ଦ କରିଦେଲି, ତ ବନ୍ଦ କରିକି ମୁଁ ଆକୁ ଥଣ୍ଡା କରିଦେବି ଫ୍ୟାନ୍ ତଳେ ରଖିକି। ଏବେ ଦେଖନ୍ତୁ କିଛି ସମୟ ଫ୍ୟାନ୍ ତଳେ ରଖିଲା ପରେ ତା କେତେ ଆହୁରି ଅଧିକ ବହଳିଆ ହୋଇଗଲା, ପୁରା ରାବିଡ଼ି ଭଳିଆ ହୋଇଯାଇଛି ଏବେ, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ରାବିଡ଼ି କେବେ ଆପଣ ଗରମ ଖାଇବେନି, କାହିଁକିନା ଦେହ ଖରାପ ହୋଇଯିବ, ପେଟ ଖରାପ ହୋଇଯିବ, ତେଣୁ ଆପଣ ସବୁବେଳେ ଥଣ୍ଡା କରିକି, ନର୍ମାଲ୍ ଥଣ୍ଡା ହେଉ ବା ଫ୍ରିଜର୍ରେ ରଖିକି ଖାଇଲେ ବି ଆହୁରି ଭଲ ଲାଗିବ। ତ ଆମେ ଆଜି ରାତିରେ ମୁଁ ରାବିଡ଼ି ବନେଇଲି, ତ ରୁଟି ସାଙ୍ଗରେ ରାବିଡ଼ି ଖାଇଦେଉଛୁ, ଭଲ ଲାଗିବ ବୋଲି। ଆଉ କିଛି ତରକାରୀ ଆଜି ମୁଁ ବନେଇନି, କାହିଁକିନା ଏଇ ରାବିଡ଼ିଟା ବନେଇବା ପାଇଁ ମୋତେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। ତ ରୁଟି ରାବିଡ଼ି ଆଉ ଝିଅକୁ ପାଠ ପଢ଼ାଇ ସାରିକି ବନେଇବା ପାଇଁ ବି ବେଶୀ ଟାଇମ୍ ମୋତେ ମିଳେନି,
କ୍ରିଷ୍ଣା ଆକ୍ଚୁଆଲି ଛୋଟବେଳେ ଏସବୁ ଜମା ଖାଉନଥିଲା, ମୁଁ ତାକୁ ଜବରଦସ୍ତି ଖୁଆଉଥିଲି, କିନ୍ତୁ ଏବେ ସେ ପସନ୍ଦ କଲାଣି। ଧୀରେ ଧୀରେ ବଡ଼ ହେଲା ବେଳକୁ ଜାଣିଲାଣି ଟେଷ୍ଟ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।